ଦିନକ ପରେ ସାଧାରଣତନ୍ତ୍ର ଦିବସ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଗାନ୍ଧୀ ମାର୍ଗରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସଲ। ଚଳିତ ବର୍ଷ 50 ଅଧିକ ଟ୍ରୁପ୍ ପରେଡ୍ରେ ଭାଗ ନେବେ। ଆଇପିଏସ୍ ଅଫିସର ଏବି ଶିଳ୍ପାଙ୍କ କମାଣ୍ଡରେ ଚାଲିବେ କ୍ୟାଡେଟ। ସାଧାରଣତନ୍ତ୍ର ଦିବସ ପାଇଁ ଗାନ୍ଧୀ ମାର୍ଗରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। 75ତମ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ସରିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ୍ରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭିବାଦନ ଗ୍ରହଣ କରିଛନ୍ତି। ଏଥର ପରେଡ୍ରେ ନେତୃତ୍ୱ ନେଇଛନ୍ତି ଆଇପିଏସ୍ ଅଫିସର ଏବି ଶିଳ୍ପା। ଏଥର 50ରୁ ଅଧିକ ଟ୍ରୁପ୍ ଚିତାକର୍ଷକ ପରେଡ୍ ପ୍ରଦର୍ଶନ କରିବେ। 4ଟି ସାଂସ୍କୃତିକ ଦଳ, ସ୍କେଟିଂ ସହିତ ଡେୟାର ଡେଭିଲ୍ ଦଳ ସାହସିକ କଳା କୌଶଳ ପ୍ରଦର୍ଶନ କରିବେ। 12ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ ହେବ। ପଡ଼ୋଶୀ ରାଜ୍ୟ ମଧ୍ୟରେ ଭଲ ସମନ୍ୱୟ ଏବଂ ଯୋଗାଯୋଗ ପାଇଁ ଝାଡ଼ଖଣ୍ଡ ପୋଲିସ ମଧ୍ୟ ପରେଡ୍ରେ ଯୋଗ ଦେବେ। ଟ୍ରାଫିକ୍ ଆରେଞ୍ଜମେଣ୍ଟ ହୋଇଛି, ଟ୍ରାଫିକ୍ ଡାଇଭର୍ସନ୍ ପ୍ଲାନ୍ ହୋଇଛି ଏବଂ ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗ ଏବଂ ତା'ର ଯେତେ ଆଖପାଖ ଅଞ୍ଚଳକୁ ଆମେ ତାକୁ ସାନିଟାଇଜ୍ କରି ରଖିବୁ। ଏଇ ଯେଉଁ ଆରେଞ୍ଜମେଣ୍ଟ ଆମେ ପୋଲିସ କରିଛି ସେଥିରେ ବିଭିନ୍ନ ରେଙ୍କର ପ୍ରାୟ 160 ଜଣ ଅଫିସର, 300 କନଷ୍ଟେବଲ ଟ୍ରାଫିକ୍ର ଓଆର୍ ଏବଂ ଏପିଆର୍ କନଷ୍ଟେବଲ ଲାଗିଛନ୍ତି। ଆକ୍ଚୁଆଲି ଓଡ଼ିଶୀ, ମୁଁ ଏଇ ଓଡ଼ିଶୀ ଗେଟଅପ୍ରେ ଅଛି। ଆଜି ଫୁଲ୍ ଡ୍ରେସ୍ ପରଫର୍ମାନ୍ସ ଅଛି। ସୋ ଓଡ଼ିଶୀ ହେଉଛି ଓଡ଼ିଶାର ଏକ ଶାସ୍ତ୍ରୀୟ ନୃତ୍ୟ। ସୋ ରୋଲର୍ ସ୍କେଟିଂ ପ୍ଲସ୍ ଓଡ଼ିଶା ଆମେ ଫ୍ୟୁଜନ୍ କରିକି ଦେଖିବାକୁ ଚାହୁଁଛୁ। ଆମ ମୋଟୋ ହେଉଛି ଓଡ଼ିଶାକୁ ଅଲ୍ ଓଭର୍ ଦ କଣ୍ଟ୍ରିରେ, ଇଣ୍ଡିଆରେ ଆଉ ଆଉଟ୍ ଅଫ୍ ଦ ଇଣ୍ଡିଆ ବି ଆମେ ରିପ୍ରେଜେଣ୍ଟ କରିବୁ। ଯୋଡ଼ି ଶଙ୍କ ଏକ ଶୁଭ ବାଦ୍ୟ। ଭାରତ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍ଥା ଅନୁସାର ତରଫରୁ ଆମକୁ ଏଠାରେ ସୁଯୋଗ ମିଳିଛି, ତେଣୁକରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଓଡ଼ିଶାର 26 ଜାନୁଆରୀ ଯେଉଁଟାକି ଆମର ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ଭାଗ ନେଇଥିବାରୁ ଆମେ ଅତି ଆନନ୍ଦିତ ଏବଂ ଗର୍ବ ମଧ୍ୟ ଅନୁଭବ କରୁଛୁ। ସାଧାରଣତନ୍ତ୍ର ଦିବସ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ଗାନ୍ଧୀ ମାର୍ଗ। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 28 ଜଣ ଆଇଆଇସି ସୁରକ୍ଷା ଦାୟିତ୍ୱରେ ରହିବେ। 75ତମ ସାଧାରଣତନ୍ତ୍ର ଦିବସର ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ, ତା'ର ଆଜି ଡ୍ରେସ୍ ରିହର୍ସଲ ଥିଲା। ଯେହେତୁ ଏଇଟା ରାଜ୍ୟସ୍ତରୀୟ ପ୍ୟାରେଡ୍, ଏଥିପାଇଁ କମିଶନରେଟ୍ ପୋଲିସ ତରଫରୁ ଇଲାବୋରେଟ୍ ପୋଲିସ ବନ୍ଦୋବସ୍ତ କରାଯାଇଛି। ବେସିକାଲି ଆମର ଯେଉଁ ପୋଲିସ ବନ୍ଦୋବସ୍ତ ତ୍ରିସ୍ତରୀୟ ଥାଏ, ଇନର୍ ସିକ୍ୟୁରିଟି, ଆଉଟର୍ ସିକ୍ୟୁରିଟି ଆଉ ଯେଉଁଟା କୁହ ପ୍ରକ୍ସିମେଟ୍ ବା ଆଇସୋଲେସନ୍ ସିକ୍ୟୁରିଟି, ସେହି ଅନୁସାରେ ଆମର ଏ ପୁରା ଆରେଞ୍ଜମେଣ୍ଟ ରହିଛି। ଟ୍ରାଫିକ୍ ପାଇଁ ନିର୍ଦ୍ଦିଷ୍ଟ ଆରେଞ୍ଜମେଣ୍ଟ ରହିଛି, କାହିଁକିନା ଟ୍ରାଫିକ୍ ରେଗୁଲେସନ୍ ଏହି ସମୟରେ ଇମ୍ପୋର୍ଟାଣ୍ଟ। ଏ ଅଞ୍ଚଳରେ ଯାନବାହନ ଯାତାୟାତ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବ ସେଥିପାଇଁ ଆଡ଼ଭାଇଜରି ଇସ୍ୟୁ କରାଯାଇଛି। ରାଜ୍ୟସ୍ତରୀୟ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ରଘୁବର ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ରବିଶଙ୍କରଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।